ପଚାରିବେ ତ, ଏ ଗୁମାସ୍ତାକୁ ପଚାରିବେ ତ, କୀର୍ତ୍ତଦାସକୁ ପଚାରିବେ ତ, ଜିଲ୍ଲାରେ 320ଟି ଡାକ୍ତର ପଦବୀ ଅଛି, 124ଟି ପଦବୀ ଖାଲି ଅଛି, 40 ଭାଗ ସରକାରୀ ଡାକ୍ତରଖାନାରେ ଡାକ୍ତରୀ ପଦବୀ ଖାଲି ଅଛି। ତୁମେ BSKY କ'ଣ ପାଇଁ କରିଛ? ପ୍ରାଇଭେଟ ହସ୍ପିଟାଲ ମାନଙ୍କ ସାଙ୍ଗରେ ମିଶିକି ଟଙ୍କା ଲୁଟ କରିବ, ଲୁଟ କରିବ, ସେଇପାଇଁ ତୁମେ BSKY ଯୋଜନା ଚଲେଇଛ। ଜିଲ୍ଲାରେ 806 ନର୍ସ ପଦବୀ ସାଂକ୍ସନ ଅଛି, 56 ଭାଗ 453 ନର୍ସ ପଦବୀ ଖାଲି ଅଛି ଏ ଜିଲ୍ଲାରେ। ଏଇଟା କୁଆଡ଼େ କୀର୍ତ୍ତଦାସଙ୍କର ଜାଗିର ଜିଲ୍ଲା ବୋଲି ସେ କହୁଛନ୍ତି। ଯାହାକୁ ମନ ତାହାକୁ ଯୋଉଠୁ ପାଇବେ ସେଇଠୁ ଲଢ଼େଇବେ। କିଓ କୀର୍ତ୍ତଦାସ ଗୁମାସ୍ତା ମାନନୀୟ ମୁଖ୍ୟମନ୍ତ୍ରୀ, ଯାଜପୁର ଜିଲ୍ଲାରେ 14ଟି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ଯେଉଁ ଯାଜପୁର ସାତ ଦରିଆ ପାର କରିକି ଓଡ଼ିଶାକୁ ବୈଭବ ଆଣିଥିଲା, ସିଏ ଯାଜପୁରରେ ଆଜି ସ୍କୁଲ ନାହିଁ। ବନ୍ଧୁଗଣ, 50 ଭାଗ ପିଲା ମେଟ୍ରିକ ପରୀକ୍ଷା ଦେଉନାହାନ୍ତି ଓଡ଼ିଶାରେ। ମୁଁ ଆସିବି ନଗଡ଼ା ଆଡ଼େ। ବନ୍ଧୁଗଣ, ଏ ଜିଲ୍ଲାରେ ଛୋଟ ଛୁଆମାନଙ୍କର ଅବସ୍ଥା କ'ଣ? 25 ଭାଗ ପିଲା ଉଚ୍ଚତାରେ କମ୍, 20 ଭାଗ ପିଲା ଓଜନ ଆଉ ଉଚ୍ଚତାରେ କମ୍, 60 ଭାଗ ଶିଶୁମାନେ ରକ୍ତ ଶୂନ୍ୟତାର ଶିକାର। ଇଏ ଆପଣଙ୍କ 24 ବର୍ଷର ଶାସନର ଉପଲବ୍ଧି। ନଗଡ଼ା ଏଇଠି ଅଛି, ଅପପୃଷ୍ଟି ଏଇଠି ଅଛି, ଅନାହାର ଏଇଠି ଅଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।